ଆଏ ଅତି ତଳ ଲୋକ ଅତି ବଡ଼ ଲୋକଙ୍କ ସହିତ ସମ୍ପର୍କ କରନ୍ତି। ତା ବାପା ବରା ବିକୁଥିଲା, ଚା ବିକୁଥିଲା, ଇଏ ଚା ବିକୁଥିଲା। ଏଇ ର୍ୟାଙ୍କର ଲୋକ ଆଦାନୀ ଆବାନୀ ଅବାନୀ ବିରାଟ ଲୋକ ତା ସହିତ ସମ୍ପର୍କ ରଖି ପଇସା କମେଇ ହେଲା କାମ। ପଇସା ଦେବେ କେଉଁଠୁ? ମୋଦି କେଉଁଠୁ ଆଣିକି ଦେବେ? ତା ପ୍ରପର୍ଟି ସବୁ ସିଜ୍ କରିକି ଅକ୍ସନ୍ କରିବେ। ବହୁତ ପଇସା ତାର ଅଛି। ଆଚ୍ଛା, ଯେଉଁ ମୋଦି ସବୁବେଳେ କାହିଁକି କେତେବେଳେ ଆଦାନୀ କେତେବେଳେ ଅମ୍ବାନୀ ଏମିତି ସବୁ ନିଆଡ଼େ କାହିଁକି? ଆଏ ଅତି ତଳ ଲୋକ ଅତି ବଡ଼ ଲୋକଙ୍କ ସହିତ ସମ୍ପର୍କ କରନ୍ତି। ତା ବାପା ବରା ବିକୁଥିଲା, ଚା ବିକୁଥିଲା, ଇଏ ଚା ବିକୁଥିଲା। ଏଇ ର୍ୟାଙ୍କର ଲୋକ ଆଦାନୀ ଆବାନୀ ଅବାନୀ ବିରାଟ ଲୋକ ତା ସହିତ ସମ୍ପର୍କ ରଖି ପଇସା କମେଇ ହେଲା କାମ। ଏଣୁ ଗୋଟେ ଡକାୟତି କିରି ଉପର ସ୍ତରରେ ଡକାୟତି ଏ 10,00,000 କୋଟି ଗରିବ ଜନସାଧାରଣଙ୍କ ପଇସା। ଏଇ ସଫିସିଏଣ୍ଟ ଆଉ ଏଇ ଆଦାନୀ ଆବାନୀକି ଦେଖେଇଲେ ଏଇ ଯେଉଁ ପଇସା ଖାଇଛନ୍ତି ସେଇଥିରେ ଲୋକ ପରିବର୍ତ୍ତନ ହେବେ। ଏଇଟା ଦେଖ, ଏବେ ଇଣ୍ଡିଆ ଯାକ କାଲି ଆମର ଆନ୍ଦୋଳନ ହେଇଥିଲା କଂଗ୍ରେସ ଦଳ ତରଫରୁ, ପ୍ରତ୍ୟେକ ରାଜ୍ୟରେ 10,00,000 କୋଟି ଏଲ୍ଆଇସିର ଷ୍ଟେଟ୍ ବ୍ୟାଙ୍କର ଆଦାୟ ପାଇଁ ଚାରିଆଡ଼େ ବ୍ୟାପିଲାଣି କରପ୍ଟ ଗଭର୍ଣ୍ଣମେଣ୍ଟ, ନରେନ୍ଦ୍ର ମୋଦି ଗଭର୍ଣ୍ଣମେଣ୍ଟ। ତେଣୁ ତାକୁ ଆରେଷ୍ଟ କରାଯାଉ, ତା ସମ୍ପତ୍ତି ବାଜ୍ୟାପ୍ତି କରି ଅକ୍ସନ୍ କରାଯାଉ, ଭରଣ କରାଯାଉ ଏଲ୍ଆଇସିର ଏବଂ ଷ୍ଟେଟ୍ ବ୍ୟାଙ୍କ ଟଙ୍କା। ଆଏ ଅତି ତଳ ଲୋକ ଅତି ବଡ଼ ଲୋକଙ୍କ ସହିତ ସମ୍ପର୍କ କରନ୍ତି। ତା ବାପା ବରା ବିକୁଥିଲା, ଚା ବିକୁଥିଲା, ଇଏ ଚା ବିକୁଥିଲା। ଏଇ ର୍ୟାଙ୍କର ଲୋକ ଆଦାନୀ ଆବାନୀ ଅବାନୀ ବିରାଟ ଲୋକ ତା ସହିତ ସମ୍ପର୍କ ରଖି ପଇସା କମେଇ ହେଲା କାମ। ପଇସା ଦେବେ କେଉଁଠୁ? ମୋଦି କେଉଁଠୁ ଆଣିକି ଦେବେ? ତା ପ୍ରପର୍ଟି ସବୁ ସିଜ୍ କରିକି ଅକ୍ସନ୍ କରିବେ। ବହୁତ ପଇସା ତାର ଅଛି। ଆଚ୍ଛା, ଯେଉଁ ମୋଦି ସବୁବେଳେ କାହିଁକି କେତେବେଳେ ଆଦାନୀ କେତେବେଳେ ଅମ୍ବାନୀ ଏମିତି ସବୁ ନିଆଡ଼େ କାହିଁକି? ଆଏ ଅତି ତଳ ଲୋକ ଅତି ବଡ଼ ଲୋକଙ୍କ ସହିତ ସମ୍ପର୍କ କରନ୍ତି। ତା ବାପା ବରା ବିକୁଥିଲା, ଚା ବିକୁଥିଲା, ଇଏ ଚା ବିକୁଥିଲା। ଏଇ ର୍ୟାଙ୍କର ଲୋକ ଆଦାନୀ ଆବାନୀ ଅବାନୀ ବିରାଟ ଲୋକ ତା ସହିତ ସମ୍ପର୍କ ରଖି ପଇସା କମେଇ ହେଲା କାମ। ଏଣୁ ଗୋଟେ ଡକାୟତି କିରି ଉପର ସ୍ତରରେ ଡକାୟତି ଏ 10,00,000 କୋଟି ଗରିବ ଜନସାଧାରଣଙ୍କ ପଇସା। ଏଇ ସଫିସିଏଣ୍ଟ ଆଉ ଏଇ ଆଦାନୀ ଆବାନୀକି ଦେଖେଇଲେ ଏଇ ଯେଉଁ ପଇସା ଖାଇଛନ୍ତି ସେଇଥିରେ ଲୋକ ପରିବର୍ତ୍ତନ ହେବେ। ଏଇଟା ଦେଖ, ଏବେ ଇଣ୍ଡିଆ ଯାକ କାଲି ଆମର ଆନ୍ଦୋଳନ ହେଇଥିଲା କଂଗ୍ରେସ ଦଳ ତରଫରୁ, ପ୍ରତ୍ୟେକ ରାଜ୍ୟରେ 10,00,000 କୋଟି ଏଲ୍ଆଇସିର ଷ୍ଟେଟ୍ ବ୍ୟାଙ୍କର ଆଦାୟ ପାଇଁ ଚାରିଆଡ଼େ ବ୍ୟାପିଲାଣି କରପ୍ଟ ଗଭର୍ଣ୍ଣମେଣ୍ଟ, ନରେନ୍ଦ୍ର ମୋଦି ଗଭର୍ଣ୍ଣମେଣ୍ଟ। ତେଣୁ ତାକୁ ଆରେଷ୍ଟ କରାଯାଉ, ତା ସମ୍ପତ୍ତି ବାଜ୍ୟାପ୍ତି କରି ଅକ୍ସନ୍ କରାଯାଉ, ଭରଣ କରାଯାଉ ଏଲ୍ଆଇସିର ଏବଂ ଷ୍ଟେଟ୍ ବ୍ୟାଙ୍କ ଟଙ୍କା।